जय जगन्नाथ। जगन्नाथंकर पवित्र क्षेत्र श्रीक्षेत्र जगन्नाथ संस्कृति एक महान संस्कृति। जगन्नाथंकर संस्कृति भितरे मठ संस्कृति एक गुरुत्वपूर्ण भूमिका श्रीक्षेत्र मध्यरे रही था। श्रीमंदिर सहित मठ मानकर श्रीक्षेत्र अवस्थित थिबा अनेक मठ भूमिका मध्य गुरुत्वपूर्ण श्रीमंदिर सहित एही सेवा नीति को नहीं रथयात्रा कहतु दैनदिन कहतु पर्वपर्वाणी कहतु विशेष नीति कहतु प्रति मुहूर्त मठ मानक किसी ना कि भूमिका श्रीमंदिर सहित महाप्रभु सहित रही था। तेणु जेहेतु महाप्रभु अनवसर समय पवित्र स्नान पूर्णिमा ठारु नवजौवन दर्शन पर्यंत निश्चित भाव में महाप्रभु अणसर गृह महाप्रभु रही तांकर गुप्त नीति दैतापति सेवक माने करूछंती। ता सहित एही अनवसर समय रे विविध मठ जो माने श्रीक्षेत्र रे अवस्थान रही से मठ मानकर मठाधीश मानकर गुरुत्वपूर्ण भूमिका मध्य रही था। तेणु आसंतु आज महाप्रभुंकर एही फुलुरी तेल सेवा जो बड़ ओडिया मठ प्रदान करि थांती आमे से बड़ ओडिया मठर प्रांगण में रही छे। आम सहित मठाधीश महंत महाराज रही श्रीमंदिर महाप्रभुंकर अनवसर समय किभली भाव में ए फुलुरी तेल लागी होई थाए फुलुरी तेलर प्रस्तुति किभली भाव में होई थाए ताहा निश्चित भाव में आपण आमर जय जगन्नाथ टीवी सीधा प्रसारण कार्यक्रम जानिबे। कारण प्रत्येक जगन्नाथंकर नीतिकांति ठारु आरंभ करी यात्रा पर्यंत समस्ते आपण देखी थांती जानी थांती। आज भी से यही अनवसर पंदर दिन मध्य फुलुरी तेल सेवा एक गुरुत्वपूर्ण सेवा महाप्रभु श्रीअंग फुलुरी तेल लागी होई थाए जे बड़ौड़िया मठ से फुलुरी तेल प्रदान करी थांती। फुलुरी तेल कौन फुलुरी तेल कौन कौन मिश्रित होई थाए ए तेल केबे प्रस्तुत होई थाए ए समस्त तथ्य मध्य आपण ए कार्यक्रम माध्यम रे जानिबे। आसंतु स्वागत करिबे महंत महाराज आपणकु आमर जय जगन्नाथ टीवी विशेष कार्यक्रम। श्रीक्षेत्र रे मठ मानकर भूमिका श्रीमंदिर सहित निश्चित भाव अंगांगी जड़ित रही महाप्रभु अनवसर समय बड़ ओडिया मठर जेहेतु आप मठाधीश अच्छा तेणु बड़ ओडिया मठ फुलुरी तेल महाप्रभु सहित अन्न्य सेवा जोगे था कि विशेष भाव में आज आलोचना फुलुरी तेल कौन एवं प्रस्तुति केबे हुए कौन कौन फुलुरी तेल मिश्रित हुए से संपर्क में आमर टी जगन्नाथंकर भक्त माने सीधा प्रसारण कार्यक्रम देखुछन्ते आज जानिले। जय जगन्नाथ। प्रथमे धन्यवाद दबा जय जगन्नाथ टीवी को से महाप्रभुंकर दैनदिन लीला को प्रचार प्रसार कर भक्त जन मानस महाप्रभु प्रति भक्ति बढ़ाऊ ये हूँ एक महत् कार्य से जय जगन्नाथ टीवी चिरंजीवी हो तार उत्तरोत्तर उन्नति कामना करवा एवं सेवा कहिले अनेक प्रकार सेवा महाप्रभु निकट में उपस्थापित हो चली अनवसर समय रे गुप्त सेवा अंतर्भुक्त जो फुलुरी सेवा से टे आम बड़ोड़िया मठ तरफ अति बड़ी जगन्नाथ दास बड़ोड़िया मठ प्रतिष्ठाता ओडिया भागवत रचयिता अति बड़ी जगन्नाथ दास समय ही प्रचलित अच्छी से सेवा को आज पर्यंत तेरह जन मठाधीश सुचारू रूपे तुले आधम बर्तमान मुझे 93 मसीहा ठारु आज पर्यंत सेवारे निजुक्त रही सेवा गोटे वर्ष पूर्वर ही फुलुरी तेल प्रस्तुत करा जाए था घना पेड़ा राशि तेल एवं आउ 22 गोटी उपादान ताधेरे मिसी थाए सुबासित फूल एवं किछि औषधीय चेरमूली ए समस्त मिश्रित हो माटी तले पोता जाए था आउ ऋतु अनुसार मिलुथिबा हेतु अनेक जिनस ऋतु अनुसार मिलुथिबा बले अन्य समय माटी मुद खोला जाए माटी मुद दिया जाए था। अनवसर पूर्वर स्नान पूर्णिमार पूर्व दिन से माटी तलु बाहरी गोटे घरे रही थाए आज आम नूतन कपड़े छाणी अमणिया प्रस्तुत करी महाप्रभु बरकंदाज मैंने आसी जनइले मध्यान्ह धूप पर आम श्रीमंदिर नहीं था एवं सेठार नहीं देवकरण एवं पति महापात्र आम कमाण्डर को समर्पण समर्पित थापर से आम शुणा कथा से चुआ कर्पूर कस्तूरी केशर तादेह मिश्रित कलापर संस्कारित होलापर महाप्रभु को लागि हुए। महाप्रभु जेहेतु पांच दिन धरी ज्वर से पीड़ित था शरीर समस्त गंठी छंद पीड़ा ही जाए यथा देही तथा देव न्याय रे महाप्रभु आम शरीर को जमी रोग हेल्ला आमको
बाधुचि से भली महाप्रभु को पीड़ा लगा राघव होगापी एवं महाप्रभु शरीर सुस्थ होगापी ए फूल तेल लागी करा जाए एवं महाप्रभुंर ऊपर आस्तरण टी जेहेतु ओसु झुणा उठा द्वारा आवृत कठिन शरीर से शरीर को ओदा वस्त्र रही जो बतुरी नरम हो जाए राशि तेल एवं चुआ कर्पूर कस्तूरी केशर ए समस्त मिश्रित तैल जो मालिश कर दि जाए पुनर्वार से शरीर कठिन हो जाए सूक्ष्म भाव टाणी जाए टाणीगला सप्ताहवरण कराए महाप्रभु को महाप्रभु सुस्थता अनुभव करते आज तैल लाघ बोलवा द्वारा एवं महाप्रभु शरीर गोटे सुंदर सुवासित बास्ना हुए जोटा आपण मान क्रिश्चियन भाषा सेन्टेड अएल यहाँ हूँ फूल सुवासित फूल महाप्रभु को जहाँ लगी हुए से सुवासित तेलर द्वारा ही मुख्य प्रस्तुत होता है राशि तेल देहर एवं राशि तेल झुणा गुंड ये सब हूँ मुख्य अठा तेणु झुणा शरीरटा को पूरा कठिन करने पुनर्वार राशि तेल टी मालिश कर दि जाए और महाप्रभु उष्मता कमी थंडा हो जाए। महाप्रभुंर फुलुरी तेल बड़ ओडिया मठर प्रदत्त जो फुलुरी तेल निश्चित भाव आपड़ जानुले 22 गोटी द्रव्य घणा रापेड़ा राशि तेल मिश्रित होता है एवं महाप्रभुंर श्रीअंग प्रलयप देवापर महाप्रभु उपशम पाती अर्थात टी सुस्थ हूँ जो ज्वराक्रांत शरीर जितेबले मंजीरा थाए से मंजीरा छड़ापाई कि ये तेल मालिश करा जाए एवं महाप्रभुंर देहर शरीर पीड़ा एवं उपशम पाइबापी ए समस्त उपचार फुलुरी तेल माध्यम कराए तापी सुवासित विविध प्रकार सुवासित पुष्प कारण महाप्रभुंर पुष्पर निश्चित भाव स्पृहा थाए जेहेतु असुस्थ रही ज्वराक्रांत रही जमी आम ज्वराक्रांत मानव मान मानवीय लीलार जिते बड़े साधारणतः जीवन में जिते बड़े जन किए असुस्थ थाए निश्चित भाव से शरीर क्लांति अनुभव करे एवं जो देहर कष्ट अनुभव करे ताकु लाघव करने महाप्रभुंर ये उपचार तांकर श्रीअंगे लागी करती सेवक मैंने दैतापति सेवक मैंने आपण जानुले जो फुलुरी तेल संपर्क द्रव्य मिश्रित कौन कौन द्रव्य मिश्रुति पुणी 22 गोटी द्रव्य तेब जो फुलुरी तेल आपणकर साधारणतः केवेठार कह जाए कौन मटी तले रही ये प्रस्तुति पर्वटा कहीं मटी तले रहा द्वारा कौन तार औषधीय गुण वृद्धि पाई पूर्व वर्षर हेरा पंचमी ठारू प्रस्तुति ही आरंभ हुए मटी तले पोतिदेवा द्वारा समस्त दुर्गुण को हरण करती मटिमा तेणु मटी तले पोतिदेला तार समस्त दुर्गुण तक जाई से सुगुण अवस्था को आसी जाए एवं मटी देहरे तार जो तैल अंशटा को से शुष्क कर टिके बहलिया कर दे थाए पतला अंशटा भी मटी तल मटी द्वारा मटी घड़ी पोता हवा द्वारा मटी होउची सर्वश्रेष्ठ रक्षाकर्ता आम जन्म हालापर ही मटी में पाद दौचे महाप्रभु को आम पहुंडी कर मटी उपरे नौचे वा ये कर तेणु मटी माँ हूँ सर्वश्रेष्ठ शक्ति मटी माँ देह तेणु से मटी माँ रु ही समस्त सृष्टि से मटी भितर पोति दिगलापर तार समस्त दुर्गुण जा औषधीय जो सुगुणटा को समस्त परिप्रकाश हो जाए गोटे वर्ष मटी तले पोता ही रहा द्वारा से मटी तले पोति अनेक आयुर्वेद आप देख महाप्रभु समस्त आयुर्वेद ही समस्त उपचार कराए आयुर्वेद शास्त्र अनुसार आयुर्वेद शास्त्र समस्त तैल कहतु बा किसी मोदक कहतु कि जहाँ कहु सब मटी तले पोति शोधन कराए से मटी तले पोतिक तार दुर्गुण शोधन मटी तले पोति दि जाए तापर बाहर से संपूर्ण आरोग्य काम आरोग्य प्रजोज्य हो जाए से महाप्रभुंर तैलटी गोटे वर्ष पर्यंत मटी तले पोतिक रखा जाए। महाप्रभुंर वैदिक रीति रे नीति वैदिक रीति रे सेवा ये वैद्य महाप्रभुंर स्वतंत्र भाव में वैदिक शास्त्र जो रही विभिन्न औषधीय गुण चेरमूली ठार आरंभ कर राशि तेल ठार आरंभ कर 22 गोटी द्रव्य विविध प्रकार औषध गुण युक्त ये फुलुरी तेल महाप्रभु शरीर में लगला महाप्रभु आज टे सुस्थ अनुभव करेंगे यह अनुभव करेंगे सेवक मान तेब ये फुलुरी तेल पर आप देखुं प्रस्तुति करदे कि भाव में कौन मिश्रित रही वर्णना कर व्याख्या कर फुलुरी तेल श्रीमंदिर को किभली जाए जमी साधारणतः आम जाचे महाप्रभुंर चंदन हो तुसी हो कि जल हो कि जहाँ विजय हूँ ये फुलुरी तेल सेमती किसी जावा बेले मंदिर को जीवाई किसी पटुआर सहित किभली भाव में किमी खबर आसे ना आपड़ सेमती नहीं कि जा ना ना आज ही महाप्रभुंर निकट पूर्वर श्रीमंदिर कार्यालय चिठी आसी थाए
ଏବଂ ଆଜି ବରକନ୍ଦାଜମାନେ ଆସି ସକାଳୁ ଜଣେଇ ଦେଇଯାଇଥାନ୍ତି ଯେ ଆଜି ଫୁଲୁରି ଲାଗି ଆପଣ ପ୍ରସ୍ତୁତ ରହିବେ ଏବଂ ମଧ୍ୟାହ୍ନ ଧୂପ ପରେ ପୁଣି ବରକନ୍ଦାଜମାନେ ଆସି କହିବେ ମଧ୍ୟାହ୍ନ ଧୂପ ସରିଲାଣି ଏଥର ଫୁଲୁରି ବିଜେ କରନ୍ତୁ। ତେଣୁ ଫୁଲୁରି ସମ୍ପୂର୍ଣ୍ଣ ଗୁପ୍ତ ସେବା ଯେହେତୁ କିଛି ପଟୁଆରରେ ଯାଏ ନାହିଁ ଯେହେତୁ ଦେଖେଇ ହେବା ବା ପଟୁଆର କରିକି ନେବାର କିଛି ପ୍ରୟାସ ନାହିଁ ଯେହେତୁ ଜଗତର କଲ୍ୟାଣ ପାଇଁ ବୈଷ୍ଣବମାନେ ବା ଧର୍ମଗୁରୁମାନେ ଇଏ ଅଛନ୍ତି ତେଣୁ ପଟୁଆରକୁ ସେମାନେ ବିଶେଷ ପ୍ରଚାର ପ୍ରସାର ପାଇଁ ଚାହୁଁନଥିଲେ ସେତେବେଳର ବ୍ୟବସ୍ଥା ବର୍ତ୍ତମାନ ସିନା ଆଧୁନିକତାରେ ସେଇଟା ହେଇଛି ତେଣୁ ସେ ପ୍ରଚାର ପ୍ରସାରକୁ ସେ ନକରି ସେବା କରିବାର ମନୋବୃତ୍ତି ନେଇ ସେଇଥିପାଇଁ ଦୁଇ ଜଣ ବୈଷ୍ଣବ ବା ମଠର ବିଦ୍ୟାର୍ଥୀ ବ୍ରାହ୍ମଣ ସେମାନେ ତୈଳକୁ ନେଇକି ଯାଆନ୍ତି କିନ୍ତୁ ସମ୍ପୂର୍ଣ୍ଣ ନିରାପଦରେ ନେବା ପାଇଁ ଆଗରେ ଜଣେ ଆଡ଼ିଆ ବାଡ଼ି ଧରି ଯାଇଥାଏ ପଥରେ ଜଣେ ଜଗୁଆ ଯାଇଥାଏ ଏବଂ ମଝିରେ ତେଲକୁ ନେଇ ଦୁଇଟି କୁଡ଼ିଆରେ ତେଲକୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆମେ ପହଞ୍ଚାଇଥାଉ। ମହାପ୍ରଭୁଙ୍କର ନୀତିକାନ୍ତି ବଡ଼ ବୈଚିତ୍ରମୟ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହା ନୀତି ହୁଏ ଶ୍ରୀମନ୍ଦିର ଭିତରେ ଅନେକ ପ୍ରକାର ନୀତିରେ ଅନେକ ପ୍ରକାର ସେବକ ସମ୍ପୃକ୍ତ ରହିଥାନ୍ତି। ବ୍ରାହ୍ମଣ ସେବକ ରହିଥାନ୍ତି, ଶୂଦ୍ର ସେବକ ରହିଥାନ୍ତି, କ୍ଷତ୍ରିୟ ସେବକ ରହିଥାନ୍ତି, ବୈଷ୍ଣବ ସେବକ ମଧ୍ୟ ରହିଥାନ୍ତି। ଯାହା ଆଜି ଫୁଲୁରି ତେଲ ବୈଷ୍ଣବ ସମ୍ପ୍ରଦାୟର ଯେଉଁ ତାଙ୍କର ସେବା ରହିଥାଏ ଫୁଲୁରି ତେଲ ମାଧ୍ୟମରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିଥାନ୍ତି, ତାହା ଅର୍ପଣ କରନ୍ତି। ତେବେ ଯେଉଁ ଫୁଲୁରି ତେଲ ଆପଣ କହିଲେ ପ୍ରସ୍ତୁତି ନାନାଦି ପ୍ରକାର ସବୁ ଔଷଧୀୟ ଗୁଣ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି, କିଭଳି ଯାଏ ସେ ସମ୍ପର୍କରେ କହୁଛନ୍ତି। ଫୁଲୁରି ତେଲ ଛଡ଼ା ଆପଣଙ୍କର ମଠର ଆଉ ସବୁ କ'ଣ ଭୂମିକା ରହିଛି ବର୍ତ୍ତମାନ ଅନବସର ସମୟରେ ଅନ୍ୟ ଦିନମାନଙ୍କରେ ଶ୍ରୀମନ୍ଦିର ସହିତ କ'ଣ ସେବା ଯୋଗାଇ ଦେଇଥାନ୍ତି? ମହାପ୍ରଭୁଙ୍କ ସେବା ସହିତ ବଡ଼ଓଡ଼ିଆ ମଠ ବଡ଼ଦେଉଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମହାପ୍ରଭୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ବଡ଼ଓଡ଼ିଆ ମଠର ସେବା କିଛି ନା କିଛି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ନିଭେଇ ଚାଲିଛି ବଡ଼ଓଡ଼ିଆ ମଠ। ମହାପ୍ରଭୁଙ୍କର ଅବକାଶ ସମୟରେ ଦୁହୁଡ଼ି ମଠ ତରଫରୁ ଦୁହୁଡ଼ି ଦେଖାଇବାର ପରମ୍ପରା, ଯଦି ବା ଆଜି ବିଦ୍ୟୁତ ଆଲୋକ ଦ୍ୱାରା ଆଲୋକିତ ହୋଇଛି, ସମୟ ସମୟ ବି ସେ ସେବା କରାଯାଉଛି। ଏବଂ ମହାପ୍ରଭୁଙ୍କର ଅବକାଶ ସରି ବେଶ ପରେ ମହାସୁଗନ୍ଧି ସେବା, ତା ବହୁତ ଦିନ ହେଲା ସେଇଟା ବନ୍ଦ ରହିଯାଇଛି, ସେଥିପାଇଁ ସେ ସେବା ହୋଇପାରୁନାହିଁ। ତାପରେ ମହାପ୍ରଭୁଙ୍କର ଗୋପାଳବଲ୍ଲଭ ଭୋଗ ଲାଗୁଛି, ସେଥିପାଇଁ ଆମର ଚାରିବାଡ଼ରେ ଚାରିଓଳି ଖଇ, ଦୁଇ ସରା କଦଳୀ, ଦୁଇ ସରା ଦୁଇଟା ପାପୁଡ଼ି, ପଇଡ଼ ଆଉ ବିଭିନ୍ନ ଫଳମୂଳ ଋତୁ ଅନୁସାରେ ମିଳୁଥିବା ଫଳମୂଳ, ଦହି ଅବକାଶ ପାଇଁ ବି ଦହି, ସେ ସମସ୍ତ ଜିନିଷ ପ୍ରତିଦିନ ଯୋଗାଇ ଦିଆଯାଏ। ଏବଂ ମହାପ୍ରଭୁଙ୍କର ସକାଳ ଧୂପରେ ଗୋଟିଏ ଖେଚିଡ଼ି ନମ୍ବରୀ କୁଡ଼ିଆ ଖେଚିଡ଼ି ଭୋଗ କରାଯାଇ ଧୂପ ସମୟରେ ସେଇଟା ସେଠି ବାଣ୍ଟି ଦିଆଯାଏ ଭକ୍ତମାନଙ୍କୁ। ମଧ୍ୟାହ୍ନ ସମୟରେ ମଠରେ ଯେତେ ଜଣ ଉପସ୍ଥିତ ଥାନ୍ତି ସେଇଆକୁ ଏବଂ ଦୁଇଟା ଅଭ୍ୟାଗତ ପାରୁଷ ଅନୁସାରେ ଖଟଣୀ ସଜଡ଼ାଇ ଯାଇଥାଏ, ରୋଷେଇ ସେଠି ଭୋଗ ଲାଗିଥାଏ। ମଠର ସ୍ୱତନ୍ତ୍ର ରୋଷଘର ରହିଛି, ଏଠି ଲାଗିକରି ସୁଆରମାନେ ଭୋଗ ଲାଗିଗଲା ପରେ ମଠକୁ ପଠାନ୍ତି ଏବଂ ସେ ଯେଉଁ ଗୋଟିଏ ଅଭ୍ୟାଗତ ପାରୁଷ ଦୁଇଟି ସେଇଠି ବାଣ୍ଟି ଦିଆଯାଏ। ଆଉ ଏମିତି ମଧ୍ୟାହ୍ନ ଧୂପରେ ମଧ୍ୟ ଅଛି, ମଠକୁ ବି ମଧ୍ୟାହ୍ନ ଧୂପରେ ସକାଳ ବଲ୍ଲଭରେ ସବୁ ଖେଇ ଖେଇ ବି କିଛି କିଛି ଖେଇ ସେବା ବାବଦକୁ ଖେଇ ବି ରହିଛି, ସ୍ୱଳ୍ପ ଖେଇ ମଠ ପାଇବା ପାଇଁ ମଠ ସେବା କରୁଛି। ଏବଂ ପର୍ବପର୍ବାଣୀରେ ପ୍ରତ୍ୟେକ ପର୍ବପର୍ବାଣୀ ପ୍ରତି ମାସର ସେବା ଅନୁସାରେ ପରମ୍ପରା ଅନୁସାରେ ଆମର ସେବା ରହିଛି। ବର୍ତ୍ତମାନ ଦୈନନ୍ଦିନ ପଣା ଚକଟା ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଅଣସର ଭୋଗ ପାଇଁ ଦିଆଯାଉଛି ଏବଂ ପଞ୍ଚମ ଦିନ ଆଜି ଫୁଲୁରି ଦିଆଯିବ। ଏକାଦଶୀରେ ମହାପ୍ରଭୁ ଯେଉଁ ଚକା ଅପସର ଆଉଜୁଛନ୍ତି ଚକା ଏବଂ ବସୁଛନ୍ତି ଚକା ଏବଂ ଆଉଜୁଛନ୍ତି ଅପସର 10 କେଜି ତୁଳାର ମାଣ୍ଡି, ତା'ର ସମ୍ପୂର୍ଣ୍ଣ ଉପର ଖୋଳଟି କପଡ଼ାର ନୂଆ କପଡ଼ା ଦିଆଯିବ, ସିଲେଇ କରିକି ସେ ଲାଗି ହେବ। ଏବଂ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚାକୁ ବିଜୟ ହେବେ ସେତେବେଳେ ନିଜେ ମଠାଧି ଯାଇ ଆଲଟ ଚାମର ସେବା କରିବାର ବିଧି ରହିଛି ଏବଂ ଗୁଣ୍ଡିଚା ମନ୍ଦିରରୁ ପହଣ୍ଡି ସମୟରେ ଆଲଟ ଚାମର ସେବା ହେବ ଏବଂ ଗୁଣ୍ଡିଚା ମନ୍ଦିରରୁ ଗୁଣ୍ଡିଚା ରଥରୁ ଗୁଣ୍ଡିଚା ଘରକୁ ଯିବେ ସେତେବେଳେ ଆହୁଡ଼ା ପନ୍ତି ନାମରେ ଗୋଟେ ପନ୍ତି ଭୋଗ ବି ପାଞ୍ଚ ବାଡ଼ରେ ଗୋଟେ ପନ୍ତି ଭୋଗ ଲାଗୁଛି। ଏବଂ ହେରା ପଞ୍ଚମୀ ବାସି ଷଷ୍ଠୀ ଦିନ ମହାପ୍ରଭୁଙ୍କ ନିକଟରେ ସର୍ବାଙ୍ଗ ସେବା ହେଉଛି, ତା'ର ବି ଗୋଟେ କିମ୍ବଦନ୍ତୀ ଅଛି, ଇତିହାସ କଥା ଅଛି ଯେ ରାଜା ପ୍ରତାପ ରୁଦ୍ରଦେବଙ୍କ ସମୟରେ ଜଣେ ସୌଦାଗର ଜାଭାବର୍ଣ୍ଣିୟର ଜଣେ ସୌଦାଗର କିଛି ଶ୍ରୀଖଣ୍ଡ ଚନ୍ଦନ ଏବଂ କର୍ପୂର କସ୍ତୁରୀ କେଶର ଆଣି ଗଜପତିଙ୍କୁ ଦେଇଥିଲା ଶ୍ରୀନଗରରେ ମହାପ୍ରଭୁଙ୍କୁ ଲାଗି ପାଇଁ। ସେହି ସମୟରେ ରାଣୀଙ୍କୁ ଭାଗବତ ପାଠ ଶ୍ରବଣ କରାଇ ଅତିବଡ଼ି ଫେରୁଛନ୍ତି, ରାଜାଙ୍କର ନଜର ପଡ଼ିଲା ପରେ କହିଲେ ଗୋସେଇଁ ଯାଉଛନ୍ତି, ଅତିବଡ଼ି ଗୋସେଇଁକି ଦେଇଦେବେ ଚନ୍ଦନ ଲାଗି କରିଦେବେ କରିକି। ଇଏ ସାଧୁ ବୈଷ୍ଣବ ରଜା ଗୋଜା ଝିଅଙ୍କ ବର ଏ ତିନିକି ନାହିଁ ଉତ୍ତର, ଏ ଯେହେତୁ ଗୋଜା ବୈଷ୍ଣବ ଇଏ କହିଲେ କ'ଣ ମୁଁ ତ ରାଜ୍ୟରେ ରହିଛି ବୋଲି ତୁ ସନ୍ଧ୍ୟାବେଳଟାରେ ଏତେ ଚନ୍ଦନ ଦେବୁ ମୁଁ ଘୋରିକି ନେଇକି ଠାକୁରଙ୍କୁ ଲଗେଇବି, ରାଜା ଏ ରାଗିକିରି ଆସି ନିଜ ଆଶ୍ରମରେ ତାକୁ ସବୁ ଘୋରିଲେ ଏବଂ ନିଜ ଆଶ୍ରମରେ ଥିବା ଜଗନ୍ନାଥଙ୍କର କାନ୍ଥରେ ଥିବା ଚିତ୍ରରେ ଲଗେଇଦେଲେ। ରଜାଙ୍କର ଯେ ଝରିକିରି ଆସିଥିଲା ଦେଖିଲା ପ୍ରଭୁ ଏତେ ଜିନିଷ ଦେଲେ ସବୁ ନେଇକିରି କାନ୍ଥରେ ପଡ଼ିଦେଲେ ଗୋସେଇଁ, ରଜା ରାଗିକିରି ତା'ପର ଦିନ ହେରା ପଞ୍ଚମୀ ବା ଷଷ୍ଠୀ ଦିନ ସକାଳୁ ଆସି ପହଞ୍ଚିଛନ୍ତି।
ଷଷ୍ଠୀ ସପ୍ତମୀ ଦିନ ସକାଳୁ ଆସି ରଜା ଯେତେବେଳେ ବଡ଼ଓଡ଼ିଆ ମଠରେ ପହଞ୍ଚନ୍ତି, ଅତିବଡ଼ି ସେତେବେଳେ ତିଳକ କରୁଥିଲେ, କହିଲେ ମହାପ୍ରଭୁ କେମିତି ଛାମ ବିଜୟ ହେଲେ ବୋଲି କହିଲେ, ନା ତୁମ ମୁଣ୍ଡ କାଠ ହବ, ତୁମକୁ ମୁଁ ଏତେ ଚନ୍ଦନ ଏତେ ପ୍ରକାର ଦାମୀ ଜିନିଷ ଦେଲି ମହାପ୍ରଭୁଙ୍କୁ ଲାଗି ହେବା ପାଇଁ, ତୁମେ ତାକୁ ନିଜ କାନ୍ଥରେ ବୋଧେ ନା ଆଜ୍ଞା ଦେଇଥିଲେ କାହା ପାଇଁକି, ନା ଜଗନ୍ନାଥଙ୍କୁ, ନା ମୁଁ ଜଗନ୍ନାଥଙ୍କୁ ଲାଗି କରିଛି, ଆଗ ଜଗନ୍ନାଥଙ୍କୁ ଲାଗି ହେଇଛି କି ନାହିଁ ଯାଇ ଦେଖିବା, ପ୍ରମାଣ ପାଇଲେ ତାପରେ ମୁଁ କାନ୍ଥରେ ବୋଲି କ'ଣ କଲି, ସେ ତଳେ ପଡ଼ିଥିଲା, ମୁଁ କାନ୍ଥରେ ବୋଲି ବଢ଼ିଲା, କ'ଣ ହେଲା, ସେ ଅଲଗା କଥା, ନା ନା ସେ ଯିଏ ଆମର ଆସିଥିଲା କର୍ମଚାରୀ ସେ କହୁଛି ଯେ ତୁମେ ବୋଲି ଦେଲ, ନା ନାହିଁ ଆଜ୍ଞା, ଆପଣ ଦେଇଥିଲେ ଜଗନ୍ନାଥଙ୍କ ପାଇଁ, ମୁଁ ଜଗନ୍ନାଥ ଭାବରେ ବୋଲୁଛି, ସେଥିପାଇଁ ଦୁହେଁ ଏକ ମେହେନାରେ ବିଜେ କରିଥିଲେ ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରରେ, ସେଠୁ ଭିତର ଛୁମାପତ୍ର ଏବଂ ତଳ ଛୁମାପତ୍ର ଅବକାଶ ସାରି ଫେରିବା ସମୟରେ କହିଲେ ମହାପ୍ରଭୁ କ'ଣ ରଜାଙ୍କୁ କହିଲେ, କ'ଣ ଗୋସେଇଙ୍କି କାଲି ଦେଇଥିଲେ, ଯେ ଲକ୍ଷ ଲକ୍ଷ ଅସରପା ମରିଯାଇଛନ୍ତି ଯେଉଁ କସ୍ତୁରୀ ବାସନାରେ, ଆଉ ଅସରପା ନାହାନ୍ତି ମହାପ୍ରଭୁଙ୍କ, ମହାପ୍ରଭୁଙ୍କ ଦେହ ବହୁତ ସୁନ୍ଦର ହେଇଛି, ଭାରି ଇଏ ହେଇଛି, ସେଥିପାଇଁ ସେହି ସେବାଟି ଯେତେବେଳେ ଦେଖିଛନ୍ତି ରଜା ସାଙ୍ଗେ ବି ସନ୍ଦେହ କରିକି ଚନ୍ଦନ ମଗେଇଛନ୍ତି, ଦେହରୁ ଚନ୍ଦନ ଛଡ଼େଇକିରି ଆଣିଛନ୍ତି, ଓଦା ଚନ୍ଦନ ଆସିଛି, ଏବଂ ଯେଉଁ ଜାଗାରେ ଓଦା ଚନ୍ଦନ ଚାଲିଛି ସେ ଜାଗାରେ ଜଳବିନ୍ଦୁ ସୃଷ୍ଟି ହେଇଛି, ରଜାଙ୍କର ବିଶ୍ୱାସ ଆସିଛି, ଏବଂ ସ୍ୱାମୀଜୀଙ୍କି ସାଙ୍ଗେ ସାଙ୍ଗେ ସେଇଠି ଜଗନ୍ନାଥଙ୍କୁ ପ୍ରଣାମ କରିବା ପରିବର୍ତ୍ତେ ସ୍ୱାମୀଜୀଙ୍କୁ ପ୍ରଣାମ କରିଛନ୍ତି ଅତିବଡ଼ି ଉସିଙ୍ଗି, ଏବଂ ଏ ସେବାଟି ସବୁଦିନ ପାଇଁ ରହିଲା ବୋଲି ସେବାଟିକି ନିଯୁକ୍ତି କରିଛନ୍ତି, ଏବଂ କାନ୍ଥରେ ବୋଳିଥିବା ଯେଉଁଠି ଦେଖିଛନ୍ତି କାନ୍ଥରେ ବୋଳା ହେଇଛି ବୋଲି, କାନ୍ଥରେ ବୋଳିଥିବା ହେତୁ ନୀଳାଦ୍ରି ବିଜେ ଦିନ ସିଂହାସନ ମାର୍ଜନା କରିବାର ଅଧିକାର, ରତ୍ନ ସିଂହାସନ ମାର୍ଜନା କରିବାର ଅଧିକାର ଦେଇଛନ୍ତି ଅତିବଡ଼ିଙ୍କ ସମୟରେ, ସେ ବଡ଼ୁଡ଼ିଆ ମଠକୁ ମିଳିଛି, ନିଜେ ମଠାଧୀଶ ରାଜଥାଟରେ ଯିବା ପାଇଁ ସେଦିନ ସେ ବିଧି କରାଯାଇଛି, ରାଜଥାଟରେ ରଜା ଯେଉଁଭଳି ଆସୁଛନ୍ତି ମେହେନାରେ ସେବା କରିବା ପାଇଁ, ବଡ଼ୁଡ଼ିଆ ମଠରୁ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ମଠାଧୀଶ ସେଇ ରାଜଥାଟରେ ଯାଇ ମହାପ୍ରଭୁଙ୍କ ସିଂହାସନ ମାର୍ଜନା କରିବା ପରେ ମହାପ୍ରଭୁ ବିଜେ ହୁଅନ୍ତି, ଏବଂ ସେଦିନ ପୂର୍ବରୁ ରତ୍ନ ସିଂହାସନ ମୁଣ୍ଡ ଭଗବାନଙ୍କ ମୁଣ୍ଡ ଉପରେ କନକ ମୁଣ୍ଡେଇ ଚାନ୍ଦୁଆ ପ୍ରତିବର୍ଷ ନୂତନ ଭାବରେ ମଠ ପ୍ରସ୍ତୁତ କରିକି ଦେଇଥାଏ, ଏବଂ ବିନା ଦେୟରେ ସେଦିନ ସୋଳାତ ଧ୍ୱଜା ମଠର ଲାଗି ହୁଏ ମହାପ୍ରଭୁଙ୍କ ନୀଳଚକ୍ରରେ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀତିକାନ୍ତି ସହିତ ବଡ଼ଓଡ଼ିଆ ମଠର ସମ୍ପର୍କ ନିବିଡ଼ତା ନିଶ୍ଚିତ ଭାବରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବଡ଼ଓଡ଼ିଆ ମଠର ମଠାଧୀଶ ଯିଏ ଅଛନ୍ତି ମହାରାଜ ଜୀ ବ୍ୟାଖ୍ୟା କରୁଥିଲେ, ପ୍ରକାଶ କରୁଥିଲେ, ନିଶ୍ଚିତ ଭାବରେ ଯେଉଁ ମହାପ୍ରଭୁଙ୍କର ଆଉ ଏକ ସଂକ୍ଷିପ୍ତରେ ଆପଣ ଟିକେ କହିଦେବେ, କାହିଁକିନା ଆପଣଙ୍କର ସବୁ ଇଏ ଅଛି, ଅଧର ନୀତି କ'ଣ ରହିଛି କି ମହାପ୍ରଭୁଙ୍କର? ମହାପ୍ରଭୁଙ୍କ ନିକଟରେ ଏକାଦଶୀ ଦିନ ମହାପ୍ରଭୁ ସୁନାବେଶ ହେଲା ପରେ ଅନେକ ପୁରୀ କ୍ଷୀରି ମାଲପୁଆ ଗଜା ଖଜା ଇତ୍ୟାଦି ଭୋଗ କରିକି ବାଣ୍ଟି ଦିଆଯାଏ କିଛି ସେବକ ଭକ୍ତଙ୍କୁ, ସେବକମାନଙ୍କୁ ଏବଂ ଭକ୍ତମାନଙ୍କୁ। ଦ୍ୱାଦଶୀ ଦିନ ଯେଉଁ ମହାପ୍ରଭୁଙ୍କ ନିକଟରେ ତିନି ବାଡ଼ରେ ତିନି ଗୋଟି ଲାଗୁଛି, ମହାପ୍ରଭୁଙ୍କର ଦକ୍ଷିଣ ଭୁଜପଟେ ମଝିଟା ହେଉଛି ଗଜପତିଙ୍କର ବା ବର୍ତ୍ତମାନ ପ୍ରଶାସନର, ଏବଂ ଦକ୍ଷିଣ ପଟେ ବଡ଼ୁଡ଼ିଆ ମଠ, ଏବଂ ବାମ ପାର୍ଶ୍ୱରେ ରାଘବ ଦାସ ମଠର, ତିନି ଗୋଟି କୁଡ଼ିଆରୁ ମଠର ପ୍ରତି ବାଡ଼ରେ ଗୋଟେ କୁଡ଼ିଆ, ପ୍ରାୟ ଗୋଟେ କ୍ୱିଣ୍ଟାଲ ଚିନି ଏବଂ 9 କେଜି ଛେନା, ଆଉ ତା ସାଙ୍ଗରେ ଅନ୍ୟାନ୍ୟ ପ୍ରସ୍ତୁତ କର୍ପୂର କେଶର ଇତ୍ୟାଦି ଜାଇଫଳ ଇତ୍ୟାଦି ସମସ୍ତ ଜିନିଷ ପ୍ରସ୍ତୁତ କରିକି ଦିଆଯାଏ, ଏବଂ ମହାପ୍ରଭୁଙ୍କୁ ଗୋଟିଏ ଲେଖେ ବାଡ଼ରେ ତିନି ଗୋଟି ଅଧର ମଧ୍ୟ ମଠ ଲାଗି କରିଥାଏ। ଯାହା ହଉ, ଆମର ଜୟ ଜଗନ୍ନାଥ ଟିଭିକୁ ଆପଣ ନିଶ୍ଚିତ ଭାବରେ ଆମନ୍ତ୍ରିତ କରିଥିଲୁ ଆପଣ ମଠକୁ, ମଠ ପ୍ରାଙ୍ଗଣରେ ମହାପ୍ରଭୁଙ୍କ ସମ୍ପର୍କରେ ବଡ଼ଓଡ଼ିଆ ମଠର କ'ଣ ସମ୍ପର୍କ ନୀତିକାନ୍ତିରେ ରହିଛି ବ୍ୟାଖ୍ୟା କରିଛନ୍ତି, ପ୍ରକାଶ କରିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଏମିତି ମଝିରେ ମଠମାନଙ୍କର ଆପଣଙ୍କର ଭୂମିକା କ'ଣ ନୀତିକାନ୍ତିରେ ଅଛି ଶ୍ରୀମନ୍ଦିର ସହିତ ତାହା ଜଣାଇଲେ ଭକ୍ତ ବନ୍ଧୁମାନେ ଆମର ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆପଣ ଜୟ ଜଗନ୍ନାଥ ଟିଭିର ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାର ଆଲୋଚନା, କାରଣ ଶ୍ରୀମନ୍ଦିରରେ ମହାପ୍ରଭୁ ଯେତେବେଳେ ଅନବସର ସମୟରେ ରହିଥାନ୍ତି, ସେ ଅନବସର ସମୟରେ ମହାପ୍ରଭୁଙ୍କର ଯେଉଁ ମଠମାନଙ୍କର ଭୂମିକା, ବିଶେଷ ଭାବରେ ବଡ଼ଓଡ଼ିଆ ମଠର ଗୁରୁତ୍ୱପୂର୍ଣ୍ଣ ଭୂମିକା, ଅନବସର ସମୟ ଠାରୁ ଆରମ୍ଭ କରି ଦୈନନ୍ଦିନ ନୀତି ଦୈନନ୍ଦିନ ପର୍ଯ୍ୟନ୍ତ ମଠର ଭୂମିକା କିଭଳି ଭାବରେ ରହିଥାଏ, ସେବା ରହିଥାଏ, ନୀତିକାନ୍ତିରେ ତାଙ୍କର ସମ୍ପୃକ୍ତ ରହିଥାଏ, ସେ ସମ୍ପର୍କରେ ଆପଣ ଜାଣିଲେ। ତେବେ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ସାକ୍ଷାତକାରରେ ଫୁଲୁରୀ ତେଲ ସମ୍ପର୍କରେ ଜାଣିଲେ, ପୁଣି ଅନେକ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ମଠମାନଙ୍କର ଭୂମିକା ମଧ୍ୟ ରହିଛି, କିଳିଙ୍କୁ ମଠର ଭୂମିକା ରହିଛି, ଏବଂ ମହାପ୍ରଭୁଙ୍କର ଏହି ଅନବସର ସମୟରେ ଆଉ କେଉଁ ବ୍ୟକ୍ତିବିଶେଷଙ୍କର ବା କୌଣସି ମଠମାନଙ୍କର ଭୂମିକା ରହିଛି ସେ ସମ୍ପର୍କରେ ଆମେ ଜାଣିବା, ସମୟ କହିଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା ପାଇଁ। ତେବେ ଆସନ୍ତୁ,
परवर्ती कार्यक्रम आम निश्चित भाव आपको प्रसारण मध्यम सीधा प्रसारण कार्यक्रम देखेबू कि बर्तमान जय जगन्नाथ टीवी कौन कौन कार्यक्रम प्रसारण करपाई कार्यक्रम सूचना से संपर्क जानवा। जय जगन्नाथ जय जगन्नाथ जय जय जगन्नाथ।